ମାଛ ବି ଏହା ଜାଣିକରି ଖୁସି ହେଲାଣି କି ଆଜିକାଲି ମଣିଷ ହିଁ ମଣିଷକୁ ଜାଲରେ ଫସାଉଅଛି। ସାପ ବି ବେରୋଜଗାର ହୋଇଗଲାଣି କି ମଣିଷ ମଣିଷକୁ ବି କାଟୁଅଛି। କୁକୁର କ'ଣ କରିବ? ଏବେ ତ ମଣିଷ ବି ମଣିଷର ବୁଦ୍ଧିକୁ ଚାଟି ଦେଲାଣି। କ'ଣ ଆପଣଙ୍କୁ ଜଣା ଅଟେ କି ଆମକୁ ସବୁଠାରୁ ଅଧିକ ଦୁଃଖ କିଏ ଦେଇଥାଏ? ଜୀବନରେ ସବୁଠାରୁ ଅଧିକ ଦୁଃଖ ବିତି ଯାଇଥିବା ଆମର ସୁଖ ହିଁ ଦେଇଥାଏ। ସେହି ସୁଖ ଯାହାକୁ ପାଇବା ପାଇଁ ଆମେ ଦିନ ରାତି ଏକ କରିଦେଇଥିଲୁ। ଏଥିପାଇଁ ଖୁସିରେ ବଞ୍ଚିବା ପାଇଁ କେବଳ ଶାନ୍ତିକୁ ଖୋଜନ୍ତୁ, ନଚେତ ଆବଶ୍ୟକତା ତ କେବେ ଶେଷ ହେବ ନାହିଁ। ଫ୍ରେଣ୍ଡସ୍, ଏହି ଦୁନିଆର ତ ପ୍ରକୃତ ସତ୍ୟ ଏହା ଅଟେ କି ମରିବା ଲୋକଙ୍କୁ କାନ୍ଦିବା ଲୋକ ହଜାରେ ମିଳିଯିବେ, କିନ୍ତୁ ଯିଏ ବଞ୍ଚିଅଛି ତାକୁ ବୁଝିବା ନିମନ୍ତେ ଜଣେ ବି ମିଳିବେ ନାହିଁ। ଏଥିପାଇଁ କାହାର ବି ଚକ୍କରରେ ନିଜର ଜୀବନକୁ ଖରାପ କର ନାହିଁ। ଯାହାକୁ ମନେ ପକାଇ ଆପଣ କାନ୍ଦୁଅଛନ୍ତି, ସେ ଅନ୍ୟ କାହାକୁ ଖୁସି ରଖିବା ପାଇଁ ବ୍ୟସ୍ତ ଅଟେ। ଆଜିର ଦୁନିଆରେ ସତ କହିବା ବି ଗୋଟିଏ ଅପରାଧ ଅଟେ। କିଛି ଲୋକ ଆପଣଙ୍କ ସହିତ କେବଳ ଏଥିପାଇଁ ଶତ୍ରୁତା କରିବାକୁ ଲାଗିଯାଆନ୍ତି, କାହିଁକି ନା ଆପଣ କହିଥିବା କଥା ସତ୍ୟ ଅଟେ। ଲୋକମାନେ ହିଁ କହିଥାନ୍ତି କି ସମୟ ବଦଳି ଯାଇଥାଏ, କିନ୍ତୁ ସମୟ ହିଁ କହିଦେଲା କି ଲୋକ ହିଁ ବଦଳି ଯାଆନ୍ତି। ଯେବେ ସମସ୍ତେ ବଦଳି ଯାଉଛନ୍ତି, ତେବେ ଆପଣ ବି ସମୟ ସହିତ ବଦଳିବା ଶିଖନ୍ତୁ। ଜୀବନର ପରୀକ୍ଷା କେତେ କଠିନ ହୋଇଥାଏ, ଏହାର ପେପର କେବେ ଲିକ୍ ହୁଏ ନାହିଁ। ଏହି ଦୁନିଆରେ ଏପରି କେହି ନୁହେଁ ଯାହାକୁ ଜଣା ଅଛି କି କାଲି କ'ଣ ହେବ। ତଥାପି ଜଣା ନାହିଁ ଲୋକ କାହିଁକି କାଲିର ଚିନ୍ତା କରୁ କରୁ ନିଜର ଆଜିକୁ ଖରାପ କରିଦେଇଥାନ୍ତି। ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଆଜି ସେହି କାଲି ଅଟେ ଯେଉଁ କାଲି ପାଇଁ ଆପଣ କାଲି ଚିନ୍ତା କରିଥିଲେ। ପଲଟି କରି ଜବାବ ଦେବା ହୁଏତ ଭୁଲ ଅଟେ, କିନ୍ତୁ ଶୁଣି ଚାଲିବେ ତ ଲୋକ କହିବାର ସୀମାକୁ ଟପି ଯାଆନ୍ତି। ଏଥିପାଇଁ ବିନା କାମରେ ଲୋକଙ୍କୁ କିଛି ବି କୁହ ନାହିଁ, ନଚେତ ନିଜର ସାମର୍ଥ୍ୟକୁ ଜଣାଇ ଦିଅ, ଯଦ୍ୱାରା ସେ ଅଧିକ ମୁଣ୍ଡକୁ ଚଢ଼ିବ ନାହିଁ। ଯିଏ ଆପଣଙ୍କର ଅଧିକ ଭୁଲକୁ ବାହାର କରେ, ତାକୁ ଏହା କହିଦିଅ କି ବହୁତ ଗଣିଥାଅ ତମେ ଅନ୍ୟର ଗୁଣ ଦୋଷ, ନିଜ ଭିତରକୁ ଥରେ ଦେଖ, ଉଡ଼ିଯିବ ତୁମର ହୋସ୍। ଫ୍ରେଣ୍ଡସ୍, ଲୋକ ଭୁଲ କହିଥାନ୍ତି କି ଖାଲି ହାତରେ ଆସିଅଛ ଓ ଖାଲି ହାତରେ ଯିବ। ଆପଣ ଖାଲି ହାତରେ ଯିବେ ନାହିଁ। ଆପଣ ଜାଣନ୍ତି ନାହିଁ ଆପଣ କେତେ ଲୋକଙ୍କର ଭଲ କରିଯିବେ, କେତେ ଲୋକଙ୍କ ଜୀବନ ବଦଳାଇ କରିଯିବେ, କେତେ ଭଲ କାମ କରି ଯିବେ, ଓ ସେ ସବୁ ଜିନିଷର ପୁଣ୍ୟ ଆପଣଙ୍କର ସାଥିରେ ରହିବ, ଓ ଏ ଦୁନିଆ ଆପଣଙ୍କର ଭଲ କାମ ପାଇଁ ଆପଣଙ୍କୁ ମନେ ରଖିବ। କମ୍ ସେ କମ୍ ସେ ତ ଆପଣଙ୍କର ପ୍ରଶଂସା କରିବ ଯାହା ପାଇଁ ଆପଣ କିଛି ଭଲ କରିଛନ୍ତି। ଏଥିପାଇଁ ନିଜକୁ ଜୀବନରେ ଏତେ ସଫଳ କରନ୍ତୁ କି ଅନ୍ୟର ଦରକାର ପଡ଼ିଲେ ସାହାଯ୍ୟ କରିପାରିବେ, କାହିଁକି ନା ଆପଣ ଖାଲି ହାତରେ ଯିବେ ନାହିଁ, ନିଜର ଭଲ କର୍ମ ଗୁଡ଼ିକର ହିସାବ ନେଇ କରିଯିବେ। ଏହି କଥା 100% ସତ୍ୟ ଅଟେ। ଆଶୀର୍ବାଦ ସଞ୍ଚୟ କରିବାକୁ ଲାଗିଯାଅ ବନ୍ଧୁ। ଏ ଖବର ପକ୍କା ଅଟେ କି ଧନ ଓ ଶରୀର ସାଥେ ଯିବ ନାହିଁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ କହିଥିବା କଥା ସହିତ ଯଦି ଆପଣ ସହମତି ଅଟନ୍ତି, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆଗାମୀ ଭିଡ଼ିଓରେ ପୁଣି ଦେଖା ହେବ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Friends, thanks for watching.